लाइव जन के जाओ मु अच्छी लाइव के दुर्गा मेढ़ देखिए जाओ को भला लागुच तुमको टे एक्सपीरियंस को एंजॉय देखो एंजॉय गाड़ी नहीं पड़ोची भाई तमे कुह केमती लागुच लाइव बर्तमान चलती देखिए आसतु भुवनेश्वर माने रूपाल छक को भाया माने गहली भिड़ बाप रे बाप आपने देखिए परिस्थिति बर्तमान कोरोना टाइम रे कोरोना कटि जाइए बर्तमान रूपाल छक देखिए को भाया सिस्टम भाव में आम मेढ़ होती ओके ओके चलन देखिया बर्तमान आम 4 4:30 5टा भितर देखु कौ भाया दुर्गा मेढ़ भुवनेश्वर रसुलगढ़ में आपण देखु आहुरी बाकी अच्छे बर्तमान को भाई भाई हमारे बड़ा कॉमेडियन ओ जय मां
ଭିଡ଼ ଏତେ ଅଛି ଡକ୍ଟର କହୁଛି ନାଇଁ ପୁରା ନିଲ୍ ମାର୍କେଟ ପଡିଛି ମୁଁ କହିଲି ମୋଠି ତ ନାହିଁ ତମକୁ ଦେବି କୋଉଠୁ ଆଣିବି ଓ ଭଗବାନ କୋଉ ଚିଲା ଚିଲଉଛନ୍ତି ରେ ବାବା ବ୍ରେକ୍ ଡାନ୍ସ କିଏ ଖେଳିବ ଆସ ମାଗଣା ସେଇଠି ବସେ ବସେ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛନ୍ତି ରାମଦୋଳିରେ ଆଜି ଆଙ୍କର ପୁରା ମାନେ ଏଲ୍ ଲାଗିବ ଛାତି ଥରୁଛି ପୁରା ଭାଇ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ରାମଦୋଳି ଆସି ଖେଳିବି ଭୟ ଲାଗିଲା ଡର ନାହିଁ ମୁଁ ବସିବି ଫାର୍ଷ୍ଟ ଟାଇମ୍ ଡରେ ବସିବ ଖେଳୁଛି ଭାଇ ଏବେଠୁ ଭୟ ଲାଗେ କେତେ ହେଲା 600 ଟିକେଟ୍ କାଉଣ୍ଟରରେ ଅଛନ୍ତି ଟିକେଟ୍ ଏବେ କାଟିବା ପାଇଁ ଯାଉଛନ୍ତି ତାପରେ ଦେଖିଦିଅନ୍ତୁ ଦୋଳିଲୋ ଭାଇ ଦେଖିଆ ଆଉ ଗାଇଜ୍ ଏବେ ଆଙ୍କର ସମସ୍ତଙ୍କର ଏଲ୍ ଲାଗିବାକୁ ଯାଉଛି ଆମେ 6 ଜଣ ବସିବୁ ନା 6 ସୁଖ ଭାଇ ଏଇଠିକି ଆସ ସୁଖ ଭାଇ ଗେଟ୍ କାଇଁ ଗଳି ପଡ଼ିବୁନି ତ ଲାଗୁଛି ରାମଦୋଳି ଏକ୍ସପିରିଏନ୍ସ ଦେଖନ୍ତୁ ଆମେ 30 ଫୁଟ ଉପରେ ଅଛୁ ଭାଇ ଧରିଥିବ ଭାଇଲୋ ମୁଁ ଭାଇଲୋ କାଲି କିଛି ଭାଇଲୋ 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 ଏଇଠି ଫୋନ୍ଟା ହେଇଗଲା ହଁ ଆମର ହଁ ସରିଗଲା ନା ନା କେମିତି ଲାଗିଲା ଏଇଠି ଭିଡ଼ିଓଟା ନେଇଛନ୍ତି ଅରୁଣ ଏଇଠି ଖେଳି କେମିତି ଲାଗିଲା ବହୁତ ଭଲ ଲାଗିଲା ଏବେ ମଟର ସୁପ୍ ହେଉଛି ପେଟରେ ଘାଣ୍ଟୁଛି ମଟର ସୁପ୍ ପିଲେ ଟିକେ ଭଲ ଲାଗିବ ଆଉ କେମିତି ଲାଗିଲା ସୁଖ ଭାଇ ଖାସ କରି ଅଭୟ ଭାଇଙ୍କୁ ପଚାରି କେମିତି ଲାଗିଲା ଅଭୟ ଭାଇ କେମିତି ଲାଗିଲା ବହୁତ ଭଲ ଲାଗିଲା ହେଲେ କ'ଣ କରିବା ଡାଉନ୍ ହେଲା ଗୋଟେ ହେଇଯାଉଛି ପୁରା ଚିଲେଇବାକୁ ଇଚ୍ଛା ହେଉଛି ବହୁତ ବଢ଼ିଆ ଇଏ ବହୁତ ଡରୁଥିଲେ କଣ ହେଇଛି କଣ କୁହ ସିଏ କହୁଛନ୍ତି କ୍ୟାମେରା ବନ୍ଦ କର ये बोधे खाइले मत लगुच बांती करदेवे खाइले बांती बांती करियो कि कोड़िए लंका हाँ ये भाई एथिरे दियो पेपर दो कासल लंका कोड़ी 10 पैसे नहीं खाया कोड़ी